ମ୍ୟୁଜିୟମ ତ ହେଇଯିବ ନା ରେ ହାଡେ ପଳେଇଲେ ଆଉ ଭିଉ ଜଣା ପଡିବନି ନା ବା ଆକୁ ଗଲେ ଆଉ କଣ ଭିଉ କେତେ ହଁ ଆଗରେ ଲୋକଟେ ପଳେଇବା ତ ନୁହଁ ଦେଖୁନୁ ନଣ୍ଡା ପାହାଡ ଦେଖୁଛୁ ହଁ କାଟିଦେ ନା ନା ଫୋନ କରୁଛୁ ତାହେଲେ ବର୍ଷା ପକଉଛି କଣ ଛିଡ଼ା ହାତ ଭଲ ଦେଲୁ ସେମିତି ବୋଲା ମୁଁ ଭିଡ଼ିଓ କରୁଛି ଆମେ ଅଛୁ ଏବେ ମହେନ୍ଦ୍ରଗିରିରେ ଆମେ ଯୁଧିଷ୍ଠିର ମନ୍ଦିର କ୍ରସ୍ କରିବା ଯାଉଛୁ ଭୀମ ମନ୍ଦିରକୁ ବର୍ଷା ହେଉଛି ପାଣି ବି ଜୋରରେ ଆସୁଛି ଉପରୁ ଚାଲିଲା ବେଳକୁ କଷ୍ଟ ବି ହେଉଛି ରହିଲୁ